ଭାଙ୍ଗିଲା ପାଞ୍ଚ ଦିଗ୍ଗଜ ଖେଳାଳିଙ୍କ ବିରାଟ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ଲଗାତାର ସାତଟି ଦିନିକିଆ ଇନିଂସରେ 677 ରନ୍ ସଂଗ୍ରହ କରିଛନ୍ତି। ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ବିଜୟ ହଜାରେ ଟ୍ରଫିରେ ଏବଂ ବର୍ତ୍ତମାନ ନ୍ୟୁଜିଲାଣ୍ଡରେ ତାଙ୍କର ବେଷ୍ଟ ଫର୍ମ ଜାରି ରହିଛି। ପ୍ରଥମେ ଭାରତ ବନାମ ନ୍ୟୁଜିଲାଣ୍ଡ ଦିନିକିଆ ମ୍ୟାଚ୍ରେ ବିରାଟ 93 ରନ୍ କରିଥିଲେ, ଯେଉଁଥିରେ ଆଠଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସେ ତାଙ୍କର 54ତମ ଦିନିକିଆ ଶତକରୁ ବଞ୍ଚିତ ହୋଇଥିଲେ, କିନ୍ତୁ ସେ ପାଞ୍ଚଟି ପ୍ରମୁଖ ରେକର୍ଡ ଭାଙ୍ଗିଛନ୍ତି। 28,000 ରନ୍ କରିବାରେ ସବୁଠାରୁ ଦ୍ରୁତତମ ଆନ୍ତର୍ଜାତିକ କ୍ରିକେଟ ବିରାଟ କୋହଲି ହୋଇଛନ୍ତି। ସେ ତାଙ୍କର 624ତମ ଇନିଂସରେ ଏହି ସଫଳତା ହାସଲ କରିଛନ୍ତି। ସେ ସଚିନ ତେନ୍ଦୁଲକରଙ୍କୁ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି, ଯିଏକି 644 ଇନିଂସରେ 28,000 ରନ୍ ସଂଗ୍ରହ କରିଥିଲେ। କୁମାର ସାଙ୍ଗାକାରା ମଧ୍ୟ ସେହିଭଳି 666 ଇନିଂସରେ ଏହି ସଫଳତା ହାସଲ କରିଥିଲେ। 34,357 ରନ୍ ଯିଏକି ସଚିନ ତେନ୍ଦୁଲକର କରିଛନ୍ତି। 28,068 ରନ୍ ବିରାଟ କୋହଲି ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଆସିଛନ୍ତି। ସେହିଭଳି 28,016 ରନ୍ କରିଥିଲେ କୁମାର ସାଙ୍ଗାକାରା। ଭାରତ ପାଇଁ ସର୍ବାଧିକ ଓଡିଆଇ ମ୍ୟାଚ୍ରେ ଏହା ଭାରତୀୟ ଦଳ ପାଇଁ ବିରାଟ କୋହଲିଙ୍କ 309ତମ ଓଡିଆଇ ମ୍ୟାଚ୍ ଥିଲା। ସେ ଭାରତ ପାଇଁ ସର୍ବାଧିକ ଓଡିଆଇ ଖେଳିବାର ରେକର୍ଡ ମଧ୍ୟ ସୌରଭ ଗାଙ୍ଗୁଲିଙ୍କ ପଛରେ ପକାଇ ଦେଇଛନ୍ତି। ଗାଙ୍ଗୁଲି ଭାରତ ପାଇଁ 308ଟି ଓଡିଆଇ ମ୍ୟାଚ୍ ଖେଳିଥିଲେ। ତେବେ ବିରାଟ କୋହଲି ଆନ୍ତର୍ଜାତିକ କ୍ରିକେଟରେ ସର୍ବକାଳୀନ ସର୍ବାଧିକ ରନ୍ ସ୍କୋରର ଭାବରେ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ସେ 624 ଇନିଂସରେ 28,068 ରନ୍ ସଂଗ୍ରହ କରିଛନ୍ତି, ଯାହା କୁମାର ସାଙ୍ଗାକାରଙ୍କ 28,016 ରନ୍ ରେକର୍ଡକୁ ଅତିକ୍ରମ କରିଛନ୍ତି। ବର୍ତ୍ତମାନ କେବଳ ସଚିନ ତେନ୍ଦୁଲକର, ଯିଏକି ତାଙ୍କ ଆନ୍ତର୍ଜାତିକ କ୍ୟାରିୟରରେ 34,357 ରନ୍ କରିଥିଲେ, ତାଙ୍କ ଆଗରେ ଅଛନ୍ତି। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦମଦାର ବିଜୟ ହାସଲ କରିଛି। ଭାରତ ପକ୍ଷରୁ ବିରାଟ କୋହଲି 93 ରନ୍, ଶ୍ରେୟାସ ଆୟର 49 ରନ୍ ସଂଗ୍ରହ କରିଥିଲେ। ଶେଷରେ କେଏଲ୍ ରାହୁଲ ବିଜୟ ଛକା ମାରି ଭାରତକୁ 300 ରନ୍ ଅତିକ୍ରମ କରିଥିଲେ। ବିରାଟ କୋହଲି ଆନ୍ତର୍ଜାତିକ କ୍ରିକେଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ 3000 ରନ୍ ପୂରଣ କରିବାରେ ବିଶ୍ୱର ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ସଚିନ ତେନ୍ଦୁଲକର, ରିଙ୍କି ପଣ୍ଟିଂ, ଜୋ ରୁଟ୍ ଏବଂ ଜ୍ୟାକ୍ କ୍ୟାଲିସ୍ ଥିଲେ। જ્યાં ଦର୍ଶକ ବନ୍ଧୁ, ବିରାଟ କୋହଲି ପାଞ୍ଚ ଜଣଙ୍କ ଦିଗ୍ଗଜ ରେକର୍ଡକୁ ଭାଙ୍ଗିଛନ୍ତି। ବିରାଟ କୋହଲି ଆଉ ବଡ଼ ବଡ଼ ଇନିଂସ ଖେଳି ବର୍ତ୍ତମାନ ଓଡ଼ିଆଇ କ୍ରିକେଟରେ ସର୍ବାଧିକ ରନ୍ ସ୍କୋରର ଦ୍ୱିତୀୟ ଲିଷ୍ଟ, ମାନେ ଦ୍ୱିତୀୟ ସ୍ଥାନକୁ ପହଞ୍ଚିଛନ୍ତି ଭାରତର ରନ୍ ମେସିନ୍ ବିରାଟ କୋହଲି। ତ ଅପଡ଼େଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।